Hello guys, welcome to my mini vlog. ସକାଳୁ ସକାଳୁ ଆମେ ଏଇଠି ଦିବ୍ୟାଙ୍କର ମୋର ଉଠିକି ତେଜପତ୍ର ଡାଲଚିନିର ପାଣି ପିଇଥିଲୁ। ଦେନ୍ ତାପରେ ଦିବ୍ୟା ଏଇଠି ଗ୍ୟାସ୍ରେ ଭାତ ବସେଇ ଦେଇଥିଲେ। ଆଜି ଆମର ଲଞ୍ଚରେ ଚିକେନ୍ ହେବାର ଥିଲା, ତ ସେଥିପାଇଁ ଦିବ୍ୟା ଏଇଠି ପ୍ରିପାରେସନ୍ କରିଥିଲେ ମସଲାର। ତ ଆଜି ସକାଳୁ ସକାଳୁ ପୁରା ସ୍ପେଶାଲ ରୋଷେଇ ପାଇଁ ଆମେ ଲାଗି ପଡ଼ିଥିଲୁ। ଦେନ୍ ଗାଧେଇ ପାଧେଇ ଦିବ୍ୟା ଏଇଠି ଠାକୁର ପୂଜୁଥିଲେ। ଦେନ୍ ତାପରେ ଆମେ ଅଫିସ୍ ଆସିଥିଲୁ। ଅଫିସରେ ଟିକେ ବ୍ରେକ୍ ଟାଇମ୍ରେ ଚା ପିଇଥିଲୁ। ଅଫିସରୁ ଆମେ ଲଞ୍ଚ ଟାଇମ୍ରେ ଡାଇରେକ୍ଟ ରୁମ୍କୁ ଯାଇଥିଲୁ। ରୋଷେଇବାସ ସାରିକି ଆସିଥିଲୁ। ଆକ୍ଚୁଆଲି କରେଣ୍ଟ ପଳେଇଥିବାରୁ ମୁଁ ବ୍ଲଗ୍ରେ ଆଣିପାରିନି ଭିଡ଼ିଓ। ତ ଏଇଠି ଆମେ ଆଜି ବନେଇଥିଲୁ ଭାତ। ଦେଖିପାରୁଥିବେ ଚିକେନ୍ ତରକାରୀ କେତେ ଟେଷ୍ଟି ଦେଖାହେଉଛି। ଦେନ୍ ଶାଗ ଭଜା ଆଉ ସାଲାଡ଼ ବନେଇଥିଲୁ। ତ ଏଇଠି ଦିବ୍ୟା ଖାଇବା ବାଢ଼ୁଥିଲେ। ଆମର ଲେଟ୍ ବି ହେଇଯାଉଥିଲା, ଯେହେତୁ ହଲିଡେ ଅଛି, ଆମେ ଘରକୁ ଯିବାର ଅଛି। ତ ଜଲ୍ଦି ଜଲ୍ଦି ରୋଷେଇବାସ ସାରି ଆମେ ଏଇଠି ଖାଇବା ପାଇଁ ବସିଯାଇଥିଲୁ। ତ ଲଞ୍ଚରେ ଏମିତି କିଛି ଥିଲା। କଦଳୀ ପତ୍ରରେ ପୁରା ସୁନ୍ଦର ସେ ଦିବ୍ୟା ବାଢ଼ି ଦେଇଥିଲେ। ଆଉ ମୋ ରୁମମେଟ୍ ତ ବହୁତ ଟେଷ୍ଟି ରୋଷେଇ କରନ୍ତି। ଦେଖିପାରୁଥିବେ କେତେ ମସ୍ତ ଦେଖାହେଉଛି ଚିକେନ୍। ସୋ ଦୁଇ ଜଣ ମିଶିକି ଆମେ ଖାଇଲୁ, ଖାଇବାକୁ ଏନ୍ଜୟ କଲୁ, ବହୁତ ସାରା କଥା ହେଲୁ। ଏବେ 3-4 ଦିନ ଛୁଟି ଅଛି, ତ ଆମେ ଘରକୁ ପଳେଇବୁ। ତ ସେଥିପାଇଁ ଆଜି ଟିକେ ଲଞ୍ଚରେ ସ୍ପେଶାଲ କିଛି ଖାଉଥିଲୁ। ଚିକେନ୍ ଖାଇକି ତ ଆଜି ପୁରା ମଜା ଆସିଗଲା। ତ ଦୁଇ ଜଣ ଆମେ ଟିକେ ଟାଇମ୍ ସ୍ପେଣ୍ଡ କଲୁ, କଥା ହେଲୁ। ଦେନ୍ ଦିବ୍ୟାଙ୍କର ବି ବାଲେଶ୍ୱର ଯିବାର ଥିଲା। ଦିବ୍ୟାଙ୍କ ଘର ବାଲେଶ୍ୱର। ତ ଖାଇ ପିଇ ସାରିଲା ପରେ ଦିବ୍ୟା ଏଇଠି ରେଡ଼ି ହେଉଥିଲେ ଘରକୁ ଯିବା ପାଇଁ। ତ ମୁଁ ଟିକେ ତାଙ୍କୁ ବାହାରକୁ ଛାଡ଼ିବା ପାଇଁ ପଳେଇଲି। ଦିୱାଲି ପରେ ଆମର ପୁଣି ଥରେ ଦେଖା ହବ। ତ ଦିବ୍ୟା ଫାଷ୍ଟ ପଳେଇଲେ, ଦେନ୍ ତାପରେ ମୁଁ କଟକ ଯିବି। ତ ଏଇଠି ଦିବ୍ୟା ରେଡ଼ି ହେଇକି ବାହାରିଲେ ତାଙ୍କ ଘରକୁ ଯିବା ପାଇଁ। ଦେନ୍ ମୁଁ ତାପରେ ଦେନ୍ ବାଏ ବାଏ କହିକି ସେ ମୋତେ ଏଇଠି ଗଲେ। ପୁଣି ତାପରେ ମୁଁ ବି ବାହାରି ପଡ଼ିଥିଲି, ଜଲ୍ଦି ଜଲ୍ଦି କଟକ ଯିବା ପାଇଁକା ରେଡ଼ି ହେଉଥିଲି। ଦେନ୍ ମୁଁ ଏଇଠି କଟକ ଯିବା ପାଇଁ ବାହାରି ଆସିଲି। ବାଟରେ ଗୋଟେ ବହୁତ ଜୋରେ ଇଚ୍ଛା ହେଲା ଚା ଟିକେ ପିଇବା ପାଇଁ। ମୋ ମୁଣ୍ଡ ବହୁତ ବିନ୍ଧା ହେଉଥିଲା। ତ ଏଇଠି ବାଟରେ ଟିକେ ଆସିକି ଚା ପିଇଲି। ଦେନ୍ ଚା ବିସ୍କିଟ୍ ଖାଇକି ଏଇଠି ପୁଣି ବଢ଼ିଲି ରୁମ୍କୁ ଯିବା ପାଇଁ। ତ କିଛି ଏମିତି ଥିଲା ଆଜିର ବ୍ଲଗ୍। Thank you.